नमो भगवते वासुदेवाय। भागवत महापुराण चतुर्थ स्कंध सप्तविंश अध्याय। दारात नय संगे पड़ी से पुरंजन पथ हुड़ी कालर कन्या जरा पासे मिलिला बोले सप्तविंशे। नारदवाच कहन्ति ब्रह्मांक नंदन तदन्ते से जे पुरंजन अनेक मते प्रबोधिला राणीर मान दूर कला। प्रसन्न बदने सुंदरी स्नान मार्जना बेग करी कुंकुम कस्तूरी लगाई सुबास जले अंग धोई कजल सिंदूर मंडिला सुदिव्य बसन पिंधिला सुगंध पुष्पमाला देई कबरी बांधिला सजाई खंजिण नाना अलंकार मुकुरे निरेखी शरीर भोजन सारी सड़र से तांबूल भुंजिला हर से नृपति समीपे मिलिला हसी पलंके विजे कला से काम बिकारे राजन राणी की कला लिंगन विविध सकाम बिकारे हास कटाक्ष मनोहरे एकांत रतिर सरंगे से पुरंजन राणी संगे रात्र दिवस न जानिला अज्ञात मोहिनी मजिला से काम भोगेण नृपति फुटिण श्रम हेला अति उपधि करी पत्नी कर सुखे सोइला नृपवर पंकजे सुखे निद्रा गला से काल गति न जानिला अज्ञाने स्त्री बसे रत न देला ज्ञान मार्गे चित्त नवीन बयस राजन नासिला स्त्री भोगेण क्षणक प्राय से मणिला ए जुबा काल विनाशिला भोगान्ते पुरंजन ठारे जन्मिले दुही ताकू मरे 11 शत जे कुमर जन्म लोभिले आदे तार 10 उत्तर कन्या सत सुगुण शीले हेले जात से कन्या पुत्रे विभा देई निश्चिंते हेला नर साई विभा निर्बंधे निमजिला अर्धे आयुष तार गला पुत्र कन्यांक पुत्र होए पंचाले बसंती से राए ए सर्वे राजार भंडार लुटिण कले से बिहार विषय ममता बढ़ाई बंदी होइला नर साई तदन्ते घोर यज्ञ कला अनेक पशुଙ୍କୁ बधिला देवता पितृभूतपति से यज्ञ पूजिला नृपति जे रूपे तुम्भे हे राजन करुछ घोर यज्ञ मान से रूपे पुरंजन राय अनेक पशु कला क्षये विषय जड़े उन्मत्त कुटुंबे बंदी कला चित्त तदन्ते प्रवेशिला काल
जेहरे प्राणी आयुर्बल ताहार नाम चंड बेग गंधर्व राज्य करे भोग गंधर्व मानकर पति अति प्रचंड तार गति 360 प्रमाण गंधर्वे अति बलवान मिथुन भावे करी स्थिति एते गंधर्वी तही थांती गंधर्व गंधर्वा प्रबल के कृष्ण के वासुकल ए सर्वे चंड बेगंकर अटंती तांक अनुचर से चंड बेग आज्ञा पाई बेढ़िले राजापुर जाई से पुरंजन दिव्य पुरी गंधर्वे बळे लुटी करी से नगरे सेनापति एक रक्षणे थिला से अध्यक्ष ताहार नाम प्रजागर से बेगे मिलिला गर ताहांको मारी घौड़िला अनेक घोर युद्ध कला से 7 संवत्सर नित्य जुझिला गंधर्व संगते गंधर्वे अति बलवान ताहाकु मारी कले क्षीण क्षीण हुअन्ते प्रजागर घोर चिंताए नृपवर से पुरवासी जेते थिले से सर्वे अकुले सोचिले आने न पारंती जाई दुखे रोदंती क्षोभ पाई से नगरे रूप पुरंजन संगते घेनी प्रजागण पंचाल देशे नाना दुख जेणु भुंजिला अविवेक पत्नी बसरे दिन गला अल्प सुखे निमज्जिला न कला से भय विचार एणु होइला दुख घोर प्राचीन बही कुनारद कहिले अपूर्व संवाद कालर कन्या एक थिला ताहाकु केही न बरिला एतिनी लोके से भ्रमई तरे के ताकु विभा नही से जारे बर इच्छा करे से देखी कंपे थर हरे से सर्वभाग्यर धाम एणु दुर्भागा तार नाम से कन्या पूर्वे काले जजाति बळे विभा हेले ताठारे बई भोग सारी पुत्र को बरे इच्छा करी ताहाकु जजाति राजन पुत्र को कले समर्पण ता ज्येष्ठ जेते कुमार केही न कले अंगाकार कनिष्ठ पुत्र पुरु थिला से पिता आज्ञारे वरिला एमंते से काल दुहिती से बरे तुष्ट नहे मती ता काम भोगे बड़ हरि तदंते संसारे विहरी मुदिने ब्रह्मलोक ठारू एमहि भ्रमण इच्छारू आसन्ते कृष्ण रसे रसी मोते भेटिला दुष्टासी जति तो पण मोर जाने तथापि बरे
ଭ୍ରମ ପଣେ। ବୋଇଲା ଶୁଣ ମୁନି ବର, ମୋ କାମ ଦୁଃଖ ପରିହର। ହେ ମୁନି ଶ୍ରେଷ୍ଠ ଯୋଗେଶ୍ୱର, ମୋ ତୁଲେ ଗୃହ ଧର୍ମ କର। ତୁମ୍ଭେ ମୋହର ନିଜ ପତି, ଏଣୁ ଅଇଲି ତୁମ୍ଭ କତି। ପୁରୁଷ ସ୍ୱଧର୍ମଟି ଏହି, ପ୍ରାପତ କନ୍ୟା ନତେ ଜଇ। ଯାଚକ କନ୍ୟା ପ୍ରତେଜିଲେ, ସେ ସୁଖ ନ ଲଭଇ ଭଲେ। ଏମନ୍ତ ବାକ୍ୟ ତାର ଶୁଣି, ଆମ୍ଭେ ପ୍ରକୋପେ ତାକୁ ଭଣି। ବୋଇଲୁ ତୁ ନିଚ ଯୁବତୀ, ପ୍ରମଦା କୁଳେ ନୋହୁ ସତୀ। କୁଳ ଦୂଷଣ କର୍ମ ତୋର, ନ ମରି ଧରିଛୁ ଶରୀର। ପାତ୍ର ପାତ୍ର ତୁ ନ ଜାଣୁ, ଦୂଷଣ କଥା କେତେ ଭଣୁ। ଶୁଣ ତୁ ଲୋ ମୂଢ଼ ଜ୍ଞାନୀ, ଆମ୍ଭେ ଯେ ଅଟୁ ବ୍ରହ୍ମ ଜ୍ଞାନୀ। ଗୃହସ୍ଥ ଧର୍ମ ଆମ୍ଭ ନାହିଁ, ତୋର ବରଣ ରକ୍ଷା କାହିଁ। ତୋହର ବରେ ଯେବେ ଇଚ୍ଛା, କହିବା ପୂରିବ ତୋ ବାଞ୍ଛା। ଯବନ ମାନଙ୍କ ଈଶ୍ୱର, ତୁ ଯାଇ ବେଗେ ତାକୁ ବର। ଯେ କାମ ଭୋଗେ ତୋର ଇଚ୍ଛା, ସେ ତୋର ପୁରାଇବେ ବାଞ୍ଛା। ଯବନ ମାନଙ୍କ ଈଶ୍ୱର, ତୁ ଯାଇ ବେଗେ ତାକୁ ବର। ଯେ କାମ ଭୋଗେ ତୋର ଇଚ୍ଛା, ସେ ତୋର ପୁରାଇବେ ବାଞ୍ଛା। ତା ଶୁଣି ବିମୁଖେ ତରୁଣୀ, ସେ କୋପେ ମୋତେ ସାପ ଭଣି। ବୋଇଲା ଶୁଣ ମୁନି ବର, ମୋ ପ୍ରୀତି ଆଶା କଲୁ ଦୂର। ତୁ ଏକଠାବେ ନ ରହିବୁ, ଜୀବନ୍ତେ ଯେତେ କାଳ ଥିବୁ। ବ୍ରହ୍ମାଣ୍ଡ ମଧ୍ୟେ ସ୍ଥାନ ଯେତେ, ଭ୍ରମଣ କରୁଥିବୁ ନିତ୍ୟେ। କାହିଁ ତୁ ନ ଲଭିବୁ ସୁଖ, ଭୋଗାଦି ନାମେଣ ବିମୁଖ। ଏ ଘୋର ସାପ ମୋତେ ଦେଇ, ବରିଲା ଭୟ ପତି ଯାଇ। ଭୋଦେବ ଯବନ ଈଶ୍ୱର, ତୁ ବୀର ବଳେ ବଳିୟାର। ଏଣୁ ବରିଲି ମୁହିଁ ତୋତେ, ମୋର ବିନୟ ଘେନ ଚିତେ। ତୁମ୍ଭଙ୍କୁ ଯେ ମାଗଇ ଯାହା, ବିନାଶ ନୋହେ କାମ ତାହା। ଶୁଣ ଯବନ ଅଧିପତି, ଏବେ ନି ଲୋକେ ଶିଶୁମତି। ଯେ ଲୋକ ଶାସ୍ତ୍ରର ଉକତ, ଦ୍ରବ୍ୟ ହୋଇଲେ ଉପଗତ। ଯାଚକ ଜନେ ତା ନ ଦେଇ, ଅଥବା ଦେଲେ ନ ଘେନଇ। ଏବେ ନି ଶିଶୁ ସଙ୍ଗେ ସରି, ଏଣୁ ତାହାଙ୍କୁ ଶୋକ କରି। ତୁମ୍ଭେ ଦୟାଳୁ ସୁରବନ୍ତ, ଯବନ ମାନଙ୍କ ସାମନ୍ତ। ମୁଁ କାମେ ତୁମ୍ଭଙ୍କୁ ଭଜିଲି, ଲଜ୍ଜା ସଙ୍କୋଚ ଉପେଖିଲି। ମୋ ସଙ୍ଗେ କର ବଇ ଭୋଗ, ହର ଦୁଃସହ କାମ ରୋଗ। ପୁରୁଷ ସ୍ୱଧର୍ମଟି ଏହି, ଦିନ ଜନଙ୍କୁ ଦୟା ବହି। ମୁଁ ଜନ୍ମ କାଳୁ କାମ ଦୁଃଖେ, ତୁ ମତେ ନତେ ଜବି ମୁଖେ। ତାର କାର୍ପଣ୍ୟ ବାକ୍ୟ ଶୁଣି, ଯବନେଶ୍ୱର ମନେ ଗୁଣି।
ଦେବଙ୍କ ଗୁପ୍ତ ଯେ ମରଣ, ଏହାରେ ସାଧିବି ପ୍ରମାଣ। ଏମନ୍ତ ମନେ ବିଚାରିଲା, କନ୍ୟାକୁ ପ୍ରତିବାକ୍ୟ ଦେଲା। ଶୁଣ ଗୋ କାଳର ଦୁହିତି, ତୋ ଯଶମେ ବରି ଅଛି ପତି। ଆପଣା ସମାଧି ଯୋଗରେ, ମୁଁ ବର ବରି ଅଛି ତୋରେ। ଏ ଯେତେ ଲୋକ ବୃନ୍ଦ ଛନ୍ତି, ତୋର ସମୀପେ ନଗଛନ୍ତି। ତୋ ରୂପ ଦେଖି ଅମଙ୍ଗଳ, ଡରନ୍ତି ଏ ଲୋକ ସକଳ। ତୁ ଯେ ଅଲକ୍ଷ୍ୟ ଗତି ଧରି, ଏହାଙ୍କୁ ଭୋଗ କର ବରି। ଏକାକୀ ବୋଲି ଭୟ ଯେବେ, ମୋ ସେନା ସଙ୍ଗେ ନିଅ ତେବେ। ଏମନ୍ତେ ପ୍ରଜାଙ୍କୁ ବିନାଶ, ଏ ସର୍ବେ ହନ୍ତୁ ତୋର ବଶ। ମୋହର ଭାଇ ଯେ ପ୍ରଜୋର, ତୁ ଭଗ୍ନୀ ହେବୁ ଯେ ମୋହର। ଏକତେ ଭାଇ ଭଗ୍ନୀ ଥିବ, ମୋ ସେନା ଗଣ ସଙ୍ଗେ ନେବ। ଲୋକେ ନ ଜାଣିବେ ତୋ ଗତି, ଭ୍ରମଣ ଥିବୁ ଚୌକତି। ଜୀବକୁ ଭୋଗ ଅନୁସାରେ, ପୀଡ଼ିବୁ ଲୋଭାଦି ବ୍ୟାଧିରେ। ଏମନ୍ତ ଶିକ୍ଷା ତାକୁ ଦେଇ, ଅଗ୍ରେ ପେଶିଲା ଭଗ୍ନୀ ଭାଇ। ଚତୁର୍ଥ ସ୍କନ୍ଧେ ଭାଗବତ, ନାରଦ ପ୍ରାଚୀନ ଉକତ। ଏ ପୁରଞ୍ଜନର ଚରିତ, ଭଣଇ ବିପ୍ର ଜଗନ୍ନାଥ। इति श्रीमद्भागवते महापुराणे पारमहंस्यां संहितायां चतुर्थस्कन्धे पुरञ्जनचरितं नाम सप्तविंशोऽध्याय। अष्टाविंश अध्याय। स्त्रीचिन्ता जोगे पुरञ्जन, विदर्भे पाई स्त्री जन्म। मुक्ति लाभ कला शेषे, एहि चरितष्टाविंशे। मैत्रेय उवाच तदन्ते शृण हे विदुर, से पुरञ्जनर विचार। नारद कहन्ति वचन, एबे कहिबा वीर शुण। जवन अधिपति जेहि, ताहार नाम भय कही। सैन्यादि व्याधि गणे तार, संगते थान्ति निरंतर। प्रजर काल कन्या बेनी, एहांकु राजा संगे घेनी। ए सर्वे संगते चलन्ति, जे दिगे विजय नृपति। से दिने नृपवर, संगते सैन्य जरा जोर। महिषे भ्रमण करन्ति, देखिला काल कर्म गति। जे पुरे थिला पुरञ्जन, ता बेगे बेढ़िला जवन। जे किछि पृथ्वीरे वैभोग, सकल से पुरे संजोग। से पुरे द्वारी वृद्ध अहि, निर्भरे पुर जगी थाई।
ଏ ପଞ୍ଚଭୂତେ ଦେହ ଯେତେ ତାକୁ ନ ଛାଡ଼େ କଦାଚିତେ। ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି ତାକୁ ଜିଣନ୍ତା କେହି ନାହିଁ। ବ୍ରହ୍ମାଦି ସୁର ମୁନି ଦେବା ଭୟ କରନ୍ତି ତାକୁ ସେବା। ତାକୁ ଜିଣନ୍ତା ଯେବା ଜନ ନିଶ୍ଚିନ୍ତେ ରହେ ନିଜ ସ୍ଥାନ। ଯବନେ ସେ ପୁର ନାସିଲେ ଯେ ପୁରେ ପୁରଞ୍ଜନ ଥିଲେ। ସେ କାଳ କନ୍ୟା ସଙ୍ଗେ ଥିଲା ସେ ପୁରେ ସତରେ ପଶିଲା। ବଳେ ସେ କଲା ବହି ଭୋଗ କାନ୍ତି ବଳ ବୀର୍ଯ୍ୟ ସଂଯୋଗ। ସେ ନାରୀ ଯାରେ ସ୍ପରଶଇ ସେ ପ୍ରାଣୀ ଉଠି ନ ପାରଇ। ଅଗ୍ରେ ସେ ନାରୀ ପ୍ରବେଶିଲା ଯେତେ ଯବନ ବଳ ଥିଲା। ସର୍ବେ ସେ ପୁର ମାର୍ଗେ ଗଲେ ପ୍ରବେଶୀ ପୁର ବିନାଶିଲେ। ପୁର ଉଜାଡ଼େ ଭୟ କରି ସେ ପୁର ଜନ ଦଣ୍ଡଧାରୀ। ବହୁତ ସନ୍ତାପ ସେ କଲା ନିର୍ବଳେ ସ୍ଥଗିତେ ରହିଲା। ସେ ରାଜା କ୍ରୋଧେ ଅଭିମାନୀ ଦେଖିଲା ସକୁଟୁମ୍ବ ହାନି। ସ୍ନେହାନୁ ବନ୍ଧନ ଛାଡ଼ଇ ଆକୁଳେ ସନ୍ତାପେ ଶୋଚଇ। ସେ କାଳ କନ୍ୟା ଆସିବେ ରାଜାକୁ କୋଳ କଲା ସୋଗେ। ତାର ସ୍ପରଶେ ମହାରାଏ ହୋଇଲା ନଷ୍ଟ କାନ୍ତି କାଏ। କୃପଣ ବିଷୟୀ ରାଜନ ହୋଇଲା ତା ସଙ୍ଗ ପାରଣ। ପ୍ରଜ୍ଞା ଯେ ହେଲା ତାର ନାଶ ସଘନେ ଛାଡ଼ଇ ନିଶ୍ୱାସ। ଯବନ ଗନ୍ଧର୍ବେ ପଶିଲେ ରାଜାର ସମ୍ପଦ ଲୁଟିଲେ। ସେ ପୁର କ୍ଷୀଣ ଦେଖି ତାର ପୁତ୍ରାଦି ଛାଡ଼ିଲେ ଆଦର। ଆତ୍ମୀୟ ଲୋକ ଯେତେ ତହିଁ ଦେଖିଲା ପୂର୍ବ ସ୍ନେହ ନାହିଁ। ତା ପତ୍ନୀ ଠାରେ ଯେତେ ପ୍ରୀତି ଦେଖିଲା ଅସ୍ନେହ ନୀତି। ଆତ୍ମାକୁ ଜରାଗ୍ରସ୍ତ କଲା ପାଞ୍ଚାଳ ବିଷୟତା ଗଲା।
ଦୁରନ୍ତ ଚିନ୍ତା ପାଇରାଏ ନ ଦେଖେ ତରିବା ଉପାଏ ସେ କନ୍ୟା ସ୍ପରଶେ ନିର୍ବଳ ଏକାନ୍ତେ ଝୁରେ ମହିପାଳ ନିର୍ବଳ ଦେଖି ନିଜ ଦେହ ଛାଡ଼ିଲା ପୁତ୍ର ଆଦି ସ୍ନେହ ସୋପର ଲୋକ ଚିନ୍ତା ଗଲା ସେ କାଳ କନ୍ୟା ଏହା କଲା ସେ ପୁର ଛାଡ଼ିବାରେ ମନ ରୋଦନ କରେ ଅନୁକ୍ଷଣ ନ ପାରେ ସହି ଦୁଃଖ ଘୋର ସେ ନିଶ୍ଚୟ ଛାଡ଼ିବ ଶରୀର ଭ୍ରମତା ହେଲା ନିଜ ମତି ଆତୁରେ ଭାଳଇ ନୃପତି ଭୟର ଅଗ୍ରଜ ପ୍ରଜୋର ଆଚ୍ଛାଦି ରହିଲା ସେ ପୁର ଏ ସର୍ବେ ପୁର ମାର୍ଗେ ରହି ପ୍ରଚଣ୍ଡ ତେଜେ କୋପ ବହି ସାନ ଭ୍ରାତାର ପ୍ରିୟ ଅର୍ଥେ ସେ ପୁର ଦହିଲା ତୁରିତେ ପୁର ଦହନ ଯହୁଁ ହେଲା ସେ ରାଜା ମହାଭୟ କଲା ସେ ପୁର ବାସୀ ଯେତେ ଥିଲେ ସଭଏ ସକଳେ କମ୍ପିଲେ ଯବନେ ପୁର ଦେଲେ ଦହି କାଳକ ନ୍ୟାର ପଛେ ରହି ସଭଏ ନ ପାରନ୍ତି ଯାଇ ଦୁଃଖେର ଦନ୍ତି ଛନ୍ନ ହୋଇ ଯବନ ପୁର ନେଲେ ବେଗେ ସେ କାଳ କନ୍ୟା ଘେନି ସଙ୍ଗେ ଭୟର ଅଗ୍ରଜ ପ୍ରଜୋର ପୁରନା ଶିଲା ବେগে ତାର ଦେଖିଣ বিষাদে নৃপতি ରୋଦନ କଲା ଭଏ ଅତି ବହୁତ କଷ୍ଟେ ସେ ରାଜନ ପୁର ଛାଡ଼ିତେ କଲା ମନ ଯେସନେ ବୃକ୍ଷ କ୍ରୋଟେ ଅହି ଅନଳ ତେଜ ତାପେ ଦହି ସେ ଯେହ୍ନେ ସେ ସ୍ଥାନ ଉପେକ୍ଷି ରହେ ଅତ୍ୟନ୍ତ ମନେ ଦୁଃଖୀ ତେସନେ ଛାଡ଼ି ନିଜ ପୁରୀ ସେ ରାଜା ବହୁ ଚିନ୍ତା କରି ହସ୍ତ ଚରଣ ନ ଚଳିଲା ପୁରୁଷ ଗନ୍ଧର୍ବ ହରିଲା ଯବନ ଶତ୍ରୁ ବ୍ୟାଧି ରୂପେ କଣ୍ଠ ନିରୋଧ କଲା କୋପେ ମୂଢ଼ ଦୁର୍ମତି ସେ ରାଜନ ରୋଦ
ରହି ନ ଛାଡ଼ି ଜୀବନ ନ ଛାଡ଼ି ପାରେ ସ୍ନେହ ଚିତେ ରାତ୍ର ଦିବସ ଭାଳେ ନିତେ ଏ ମୋର ପୁତ୍ର କନ୍ୟା ଯେତେ ମୋ ବିନା ବଞ୍ଚିବେ କେମନ୍ତେ ଜାମାତା ବନ୍ଧୁ ପରିଷଦ ଅପରେ ଗୃହାଦି ସମ୍ପଦ ମୁଁ ଏବେ ପୁର ପ୍ରତେଜିଲେ ଏ ସର୍ବେ ନ ବର୍ତ୍ତିବେ ଭଲେ ସୁପତ୍ନୀ ସହିତେ ରାଜନ ଅନେକ କରନ୍ତି ରୋଦନ ମୁଁ ଏବେ ନିଶ୍ଚୟ ମରିବି ଏ ବହୁ ଦୁଃଖ ନ ସହିବି ମୋର ଭାବେ କାମିନୀ ଭାଳିବ କୁଟୁମ୍ବ ଘେନି ବାଳକେ ହୋଇବେ ଅନାଥ ତା ଦେଖି ରୋଦିବ ବହୁତ ଏ ସ୍ତ୍ରୀ ପ୍ରାଣ ଗୁଣମଣି ମୋ ବିନୁ ନସିବ ତରୁଣୀ ସ୍ନାନ ଭୋଜନ ମୁଁ ନ କଲେ ଏ ରାଣୀ ନ କରେ ବିକଳେ ଏହାର ଗୁଣ ଅଛି ଯେତେ ମୁଁ କହିପାରିବି କେତେ ସେ ମୋର କ୍ରୋଧ କାଳ ଜାଣି ଜ୍ଞାନେ ପ୍ରବୋଧେ ମୋ ତରୁଣୀ ମୁଁ ଗାଳି ରୋଷେ ଦେଇ ଯେବେ ସଭୟ ଚିତ୍ତେ ରହେ ତେବେ ମୋର ପ୍ରବାସେ ସୁନ୍ଦରୀ ବିରହ ଦୁଃଖେ ନିତ୍ୟ ଝୁରି ଏ ଗୃହ ଧର୍ମ ନ କରିବ ବ୍ୟାକୁଳ ଚିନ୍ତାରେ ମଜିବ ଏ ପୁତ୍ର କନ୍ୟା ନ ଚାହିଁବ ମନ୍ତେ ଅବଶ୍ୟ ମରିବ ଏ ପୁତ୍ର କନ୍ୟା ମାତୃହୀନେ ଦୁଃଖିତ ହେବେ ଆଶ୍ରେ ବିନେ ମନ୍ତେ ସର୍ବେ ମରିବେ କିବା ଭକ୍ଷିବେ କାହିଁ ଥିବେ ସମୁଦ୍ର ମଧ୍ୟେ ଯେହ୍ନେ ନାବ ଭଗ୍ନେ ନ ସନ୍ତି ପ୍ରାଣୀ ସର୍ବ ତେସନେ ସର୍ବେ ମରିବେ ଆଜ ଏ କେହି ନ ବର୍ତ୍ତିବେ ଏମନ୍ତ ଜ୍ଞାନ ବୁଦ୍ଧିରେ ସେ ରାଜା ବହୁ ଶୋକ କରେ ଏମନ୍ତ ଭାଳନ୍ତେ ରାଜନ କାଳ ହୋଇଲା ଅବସାନ ରାଜାକୁ ଧରି ନେବା ପାଇଁ ଭୟ ମିଳିଲା ବେଗ ହୋଇ ପଶୁର ପ୍ରାୟ ବନ୍ଦୀ କଲା ତକ୍ଷଣେ ଉପ୍ରୋଧ ତେଜିଲା ଧରିଣ ଯବନଙ୍କ ବଳେ ଆପଣା ସ୍ଥାନକୁ ସେ ନେଲେ ତା ଅନୁଚର ଯେତେ ଥିଲେ ଜଣେ ସପକ୍ଷ ନହିଲେ ସେ ସର୍ବେ ଆକୁଳେ ଶୋଚନ୍ତି ରାଜାକୁ ସୁମରି କାନ୍ଦନ୍ତି ଦ୍ୱାରେ ଯେ ଥିଲା ବୃଦ୍ଧ ତକ୍ଷଣେ ଛାଡ଼ି ଅଗ୍ରେ ସେହି ସେ ରାଜା ସଙ୍ଗତେ ଗମିଲା ତା ଅନ୍ତେ ପୁର ନଷ୍ଟ ଗଲା ଯବନ ବଳ ବଳବନ୍ତେ
राजा को धरी उटारन्ते अति व्याकुले से राजन रोदन करे उच्च सन मृत्युदंडे ता पीड़े देही से दुख के बापारे सही जैसने सुचि रंध्र गते मत बारण उछोड़ते तेसने पीड़ित शरीर दुस्सह दुख मृत्यु घोर से राजा अज्ञान होइरा बेले श्री हरि न चिंतिला ताहांको न भजिला जेणु ए मृत्यु भय दंड तेणु यज्ञादि पुण्य कर्म जेते रक्षणे नहिले समर्थे से काम्य कर्मे यज्ञ करी अनेक पशु थिला मारी निर्दोष जीवन को राजन जगे बोधिला प्रतिदिन से रस मने धरी थिले तक्षणे राजा को भेटिले बेगे बेढ़िले पशुगण कुठार कले प्रहारण नानादि तीक्ष्ण शस्त्र धरी काटन्ति से दुख सुमरी तोला प्रमाणे अवशेषे से पशु गणे तन्ते रोषे भक्षन्ति अस्ति शेष जाए निर्दय चित्ते से निर्भये दुस्सह दुख पीड़ा जेते सहई कर्मर आयते जेणु से कुसंगे राजन पड़ी विषय द्वंद्वे क्षीण हरिचरणे न भजिला से घेनिए कष्ट लभिला पड़िला अंधतम घोरे किछि न स्फुरे ता मनरे कृष्ण भावे मूढ़मती एणु दुरंत म्लेच्छ गति नरके बहु संवत्सर भोग से कला नृपवर पीड़ित कर्मर बसे से पूर्व कर्म पाप दोषे एमंते नाना दुखे पड़ी जेणु स्वधर्म मार्ग हुड़ी ईश्वर वाक्य वेद वाणी अज्ञाने तेजिला न जानी से पाप अंते जन्म तार विदर्भ राजार मंदिर से राजा मरण समये स्त्री संग भाविला हृदय तेणु से प्रमदा होइला पुरुष अंग प्रतेजिला से पतिव्रता संग फले जन्म लभिला साधु कोले तेणु से साधु संगे पुणी ज्ञान भक्ति परिमाणी विदर्भ मंदिरे सुंदरी जन्म लभिला देह धरी
ମଳୟ ଧ୍ୱଜ ନାମେ ରାଜା ସେ ବୈଷ୍ଣବ ମହାତେଜା କନ୍ୟାର ରୂପ ଗୁଣ ଶୁଣି ଚିତ୍ତେ କଳ୍ପିଲା ନୃପମଣି ସେ ସୈନ୍ୟ ସାମନ୍ତ ସାଜିଲା ବିଦର୍ଭ ଦେଶେ ବିଜେ କଲା ସେ ରାଜା ସଙ୍ଗ ତେରା ଜନ ଯୁଦ୍ଧେ ଜିଣିଲା ରାଜ୍ୟ ଧନ ବଳେ ହରିଲା ତା ଦୁଲ୍ହଣୀ ବିବାହ କଲା ନୃପମଣି ମଳୟ ଧ୍ୱଜ ନୃପବର ଦ୍ରାବିଡ଼ ଦେଶେ ଅଧିକାର ସେ ପତ୍ନୀ ଗର୍ଭଗତେ ତାର କନ୍ୟାଏ ଜନ୍ମିଲା ସୁନ୍ଦର ଶ୍ରୀକୃଷ୍ଣ ସେବା ରୁଚି ନାମ ତା ନାମ ଦେଲା ସେ ରାଜନ ଶପଥ ତନୟନ୍ତରେ ଜନ୍ମିଲେ ସେ ନାରୀ ଉଦରେ ଶ୍ରବଣ କୀର୍ତ୍ତନ ଯେ ଆଦି ଯେ ସପ୍ତ ନାମେ ଭକ୍ତି ସିଦ୍ଧି एको ଅନେକ ତାହାଙ୍କର ଅର୍ବୁଦ ଅର୍ବୁଦ କୁମାର ବଂଶର ସଂଖ୍ୟାତା ନ ପାଇ ଅସଂଖ୍ୟ ପ୍ରମିତ ହୋଇ ସେ ମନାନ୍ତର ଭୋଗ କଲେ ଆନନ୍ଦେ କୃଷ୍ଣଙ୍କୁ ଭଜିଲେ ମଳୟ ଧ୍ୱଜର ଦୁହିତା ସେ ଜ୍ଞାନବତୀ ଧୃତ ବ୍ରତା ଅଗସ୍ତୀ ତାରେ ବିଭା ହେଲେ ତା ଗର୍ଭେ ଦୃଢ଼ଚ୍ୟୁତ ହେଲେ ମଳୟ ଧ୍ୱଜ ରାଜ ଋଷି ପୁତ୍ରଙ୍କୁ ଡକାଇଲେ ବସି ବିଭାଗ କରି ରାଜଖଣ୍ଡ ପୁତ୍ରଙ୍କୁ ଦେଲେ ଛତ୍ରଦଣ୍ଡ କୃଷ୍ଣ ଭଜନେ ନର ସାଇଁ ରହିଲେ କୁଳାଚଳେ ଯାଇ ତାର ବୈଦର୍ଭୀ ନାମେ ଯାୟା ଛାଡ଼ିଣ ଗୃହ ସୁତ ମାୟା ସେ ରାଜା ପଛେ ଗୋଡ଼ାଇଲା ସୁଧାଂଶୁ ପଛେ ଶୋଭା ଗଲା ସେ କୁଳାଚଳ ଗିରିବର ସକଳ ତୀର୍ଥଙ୍କ ମନ୍ଦିର ତୀର୍ଥଙ୍କ ନାମ ଏକା ଏକା ଯେ ତାମ୍ର ପନି ବଟ ଦକା ଅପରେ
ଚନ୍ଦ୍ରବସା ନାମ ଏ ଆଦି ପୁଣ୍ୟତୀର୍ଥ ଧାମ କୃଷ୍ଣ ଭକ୍ତି ସୁସାଧନେ ତପ ଆଚରି ଶୁଦ୍ଧ ମନେ ସେ ପୁଣ୍ୟ ତୀର୍ଥ ଜଳେ ନୀତି ସ୍ନାନାଦି କର୍ମ ଯେ କରନ୍ତି ତୁରନ୍ତ ବାହ୍ୟ ଅନ୍ତମଳ ସେ ଜଳେ ହୋଇଲା ନିର୍ମଳ ତପସା ଧନେ ଅତିରେକ ଭକ୍ଷିଣ ଫଳମୂଳ ଶାକ ପୁଷ୍ପକୋମଳ ପତ୍ର ଜଳ ତୃଣାଦି ଶଯ୍ୟାରେ ନିଶ୍ଚଳ କଠୋର ତପ ଆଚରିଲେ ଶରୀର ତପେ ସୁଖାଇଲେ ଶୀତ ଉଷ୍ଣାଦି ତ୍ରୟ ତାପ କ୍ଷୁଧା ପିପାସା ତେଜି ଭୂପ ଦୁଃଖ ସୁଖାଦି ସମତାରେ ଶୋକ ରସ ଏକ କରେ ଏ ସର୍ବ ଜିଣିଷେ ରାଜନ ନିର୍ମଳ ପ୍ରକାଶିଲା ମନ ମିତ୍ର ଇରି ସମତାର ଲାଭ ଲାଭ ଏକାକାର ଏ ରୂପେ ଘୋର ତପ କଲେ ବ୍ରହ୍ମରେ ଆତ୍ମା ନିରୂପିଲେ ମନ ପବନ ବଶ କରି ଦୁର୍ଜୟ ଇନ୍ଦ୍ରିୟ ନିବାରି ଦୃଢ଼ ଆସନେ ନୃପବର ସ୍ଥାଣ ସମାନେ ହୋଇ ସ୍ଥିର ସତେବ ରସଦେବ ମାନେ ନିଶ୍ଚଳେ ବସି ଯୋଗ ଧ୍ୟାନେ ଶ୍ରୀ ବାସୁଦେବେ କରି ରତି ଦେହ ବିଷୟ ନ ଜାଣନ୍ତି ଆତ୍ମାକୁ ଆତ୍ମାରେ ଦେଖିଲେ ଆନନ୍ଦ ସାଗରେ ବୁଡ଼ିଲେ ସେ ଆତ୍ମା ବ୍ୟାପିତ ସକଳ ନଘେନେ ବିଷୟ ଜଞ୍ଜାଳ ନିଶ୍ଚୟ ଜାଣିଲେ ମିଥ୍ୟାମୟେ ଏ ସର୍ବ ସ୍ୱପ୍ନାବସ୍ଥା ପ୍ରାୟ ଯେସନେ ସ୍ୱପ୍ନେଣ ଦେଖଇ ଆପଣା ଶିରଚ୍ଛେଦ ହୋଇ ପ୍ରତ୍ୟକ୍ଷେ ମଣେ ତାହା ସତ୍ୟ ଅଜ୍ଞାନ ଭ୍ରମେ ମୋହି ଚିତ୍ତ ତହିଁ ଆତ୍ମାର ଲିପ୍ତି ନାହିଁ ଏ ରୂପେ ଆତ୍ମା ସର୍ବଦେହି ଯେ ହରି ଗୁରୁ ଭଗବାନ କହି ନଥିଲେ ଦିବ୍ୟ ଜ୍ଞାନ ସେ ଜ୍ଞାନ ଦୀକ୍ଷା ଦୀପ ପାଇ ଦେଖିଲେ ଆତ୍ମା ସର୍ବଦେହି ବ୍ରହ୍ମକୁ ଆତ୍ମାରେ ଦେଖି
आत्मा को ब्रह्मे निरोपिले जे किछि भेद बुद्धि थिला से सर्व अज्ञान खंडिला ए रूपे छाड़ी कळे बर से जोग बळे जोगेश्वर निश्चल जोगासने राये दिशन्ति ध्याने थिला प्राय विदर्भ सुता पतिव्रता छाड़ी विषय भोग चिंता खंडी अंबर परिधान बेणी प्रबंध के समान पति समीपे बसी थाई देखन्ते अति शोभा पाई जैसने अग्नि शिखाहीन से रूपे दिशन्ति राजन राजा होइले मृत्युगत राणी की नहिला विदित सुस्थिर आसने नृपति सेवारे राणी न जानती स्वामी चरणे हस्त देले उष्मता भाव न जानिले देखिले प्राण नाही देहे राणी अज्ञान शोक मोहे कुरंगी जुथ संगहीने एकाकी भाळई जेसने तेसने राणी छन्न होई दुखे से रोदन करई निकटे ज्ञाति बंधु जन न देखी अति भय छन्न रोदई विचित्र विलापे से घोर बने मनस्तापे उठ हे नृपति केसरी ए घोर निद्रा परिहरी क्षत्रिय धर्म एनु हई शत्रु हसिबे निंदा बही ए जे दुर्जय शोक मोर भोनाथ बेगे दूर कर उदधि में खड़ाए मही दुष्टे नासिबे कोप बही प्रजाए होइबे निरेख आश्रय न पाइबे मुख राजत धर्म ए तुम्भर आरत जन दुख हर एमंते अति मनस्तापे हृदयी उच्चे से विलापे ए मूढ़ दारुण जीवन न जाई रहिछि अज्ञान ताश्रुदक निर्झरे नयन पड़ई भूमि रे हिमाद्री शिखे चंद्र जेन्हे तामुख पंकज तेसने कुचम्बर धक्त करी जेन्हे स्रवित सुरवारी ए रूपे चिंता नब घोरे से राणी बुड़िला निर्भरे एमंते प्रतिपादे पड़ी रोदई सिरे कर ताड़ी से राणी करन्ते रोदन दिन होइला अवसान एवन घोरे संग नाही रोदन काल एनु हई एमंते सधीरे तरुणी शुष्क इंधन बनुआणी चिता संजोगी बेगवन्ते सेवने निर्जने कान्ते स्वामी की तहिनी बेसिला
ବିଧାନେ ମୁଖାଗ୍ନି ସେ ଦେଲା ଅନୁଗମନେ ଯିବା ପାଇଁ ବସିଲା ସ୍ୱାମୀ ପଦ ଧ୍ୟାଇ ଅନଳ କରି ପ୍ରଦକ୍ଷିଣ ସେ ତହିଁ ପଡ଼ନ୍ତେ ଡେଇଣ ତକ୍ଷଣେ ବିପ୍ରେକ ମିଳିଲେ ଯେ ତାର ପୂର୍ବେ ସଖା ଥିଲେ ସେ ତାର ହସ୍ତ ବେଗେ ଧରି କହେ ପ୍ରବୋଧି ଶାନ୍ତ କରି ବ୍ରାହ୍ମଣ ବାଚ ଶୁଣ ସୁନ୍ଦରୀ ମନୋହାରୀ କେ ତୁମ୍ଭେ ଅଟ କାହା ନାରୀ ଏକେ ଶୟନେ ତୋର କତି କାପାଇଁ ବିଳପୁ ଯୁବତୀ ସୁମରି କାନ୍ଦୁ ଯାର ପାଇଁ ସେ ତୋର ଦୁଃଖ ନଘେ ନଇ ତୁ ଯେ ବିଳପୁ ବିଚାରେ ଏ ତୋର ସ୍ନେହ ଛାଡ଼ି ଦୂରେ ଗମିଲା ନିଜ କର୍ମ ବସେ ତୋତେ ଉପେକ୍ଷିବ ନ ଦେଶେ ତୁ ତାହା ନ ବୁଝୁ ସୁନ୍ଦରୀ ବିଅର୍ଥେ ମରୁ ଶୋକ କରି ଯେ ପତି ହୋଇଥିଲା ତୋର ସେ ଜୀବ ଆତ୍ମା ଅଂଶ ମୋର ଯେଣୁ ତୁ ଆତ୍ମା ନ ଚିହ୍ନିଲୁ ଏଣୁ ଅଜ୍ଞାନେ ନିମଜ୍ଜିଲୁ ମୋ ପୂର୍ବ ସଖାଟି ତୋହର ତୁ ଜୀବ ଆତ୍ମା ଅଟୁ ମୋର ଆପଣା ସଖା ନ ଚିହ୍ନିଲୁ ତୋ ଆତ୍ମା ଆପେ ନ ବୁଝିଲୁ ତୁ ମୋତେ ଛାଡ଼ି ଏକା କରି ଅଇଲୁ ମୃତ୍ୟୁ ଭୟ ପୁରୀ ଏ ଭୂମି ବୈଭୋଗ କଲୁ ଏଣୁ ମୋ ସଙ୍ଗ ତୁ ତେଜିଲୁ ତୁ ଆମ୍ଭେ କବେନି ଅଂଶ ଏମାନ ସରୋବରେ ବାସ ଏବେନି ଅଂଶ ହଂସ ହୋଇ ସେ ଗୃହ ଛାଡ଼ି ନ ଯାଇ ସହସ୍ରେ ଯୁଗ ପରିଜନ୍ତେ ମାନସେ ରହିଲୁ ଏକାନ୍ତେ ତୁ ମୋତେ ଛାଡ଼ିଣ ସେଠାରେ ଅଇଲୁ ଏ ମହି ଭୋଗରେ ପ୍ରବେଶୀ ଏ ମର୍ତ୍ତ୍ୟ ମଣ୍ଡଳ ଏଥି ଦେଖିଲୁ ଦିବ୍ୟ ସ୍ଥଳ ସେପୁରେ ଏକ ନାରୀ ଥିଲା ଯେ ତୋର ମନ ବନ୍ଦୀ କଲା ତାବ ସେ ନୁହେଁ ତୋ ଆୟତ ମିଥ୍ୟା ଭିଳା ସେ ପ୍ରେମ ଚିତ୍ତ ସେ ନଗରେ ପଞ୍ଚ ଉପବନ ଯେ ନବ ଦ୍ୱାରେ ସୁଶୋଭନ ତହିଁ ଯେ ଏକ ଦ୍ୱାର ପାଳ ସେ ତ୍ରୟ କୋଷ୍ଠରେ ବିଶାଳ ଅପରେ ଅଛି କୂଳ ସଟ ବସଇ ଭଲେ ପଞ୍ଚହାଟ ପଞ୍ଚ ଯେ ପ୍ରକାରେ ପ୍ରକୃତି ଏକଇ ନାରୀ ରୂପବତୀ ଏ ପଞ୍ଚ ଇନ୍ଦ୍ରିଙ୍କ ବିଷୟ ଆରାମ ତହିଁରେ ନିଶ୍ଚୟ ଏକଇ ପ୍ରାଣ ତହିଁ ଦ୍ୱାରୀ ସେ ନବଦ୍ୱାର ରକ୍ଷାକାରୀ ପୃଥିବୀ ଆପ ତେଜମାନ ଏକା ସେ ତାହାର ସଦନ ଜ୍ଞାନ ଇନ୍ଦ୍ରିୟ ପାଞ୍ଚ ମନ ତହିଁରେ ସଟକୂଳ ଜାଣ ଏ କ୍ରିୟା ଶକ୍ତି ତହିଁ ହାଟ ପଞ୍ଚ ବିଷୟ ତହିଁ ବାଟ ପ୍ରକୃତି ପଞ୍ଚବିଂଶ ଗୁଣ ଏ ରୂପେ ସେ ହାଟ ଭିଆଣ ଏ ପାପ ପୁଣ୍ୟ କର୍ମ ଦୁଇ
क्रय विक्रय तहि होई जे हाटेश्वरी बुद्धि थिला से तोर मन बंदी कला तो भोग कलु ताकू तहि मते तू संपादिलु नाही एकांते नारी संग कलु ए पाप दशा तू लभिलु नहु तू विदर्भ दुहित ए वीर नहे तोर कांत नहु तू पुरंजना पति जा लगी तोर ए दुर्गति मु करी अछि एहु माया पुरुष प्रकृति रे काया छाड़ ए माया मोहमती आंभे निहंस संगति ए तुम्भ आंभ नहे भिन्न एबेनी एक करी चिन्ह जेबा पंडित ज्ञानमती एबेनी भेद न करती अज्ञाने ज्ञान धर्म भेद अविद्या विद्यार खेद जन्हे मुकुरे देखे देही एकई अंग दिशे दुई मुकुर नथिले न दिशे एमंत ए भेद विशेषे नारद कहन्ति सदये शुण प्राचीन नृपराये ए जे अध्यात्म दिव्य ज्ञान कहिलु परोक्षवादेन परोक्षवाद प्रिय हरि एणु जे कहिलु चातुरी चतुर्थ स्कंधे भागवत ए पुरंजन चरित ए अष्टाविंशति अध्याये प्राकृत भाषा ए प्रकारे एहा श्रवणे प्राणींकर खंडिव बहु दुख घोर संथ चरणे देई चित्त वर्णई विप्र जगन्नाथ इति श्रीमद्भागवते महापुराणे पारमहंस्यां संहितायां चतुर्थ स्कंधे पुरंजनोपाख्यानं नाम अष्टाविंशोऽध्यायः।